ଫ୍ଲିପକାର୍ଟ ଓ ଫିସିର ମିଳିତ ଆନୁକୂଲ୍ୟରେ ଗଲା ଶୁକ୍ରବାର ହୋଟେଲ ନ୍ୟୁ ମ୍ୟାରିଅନ୍ଠାରେ ଇ କମର୍ସ ଉପରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଉଦ୍ୟୋଗର ମାର୍କେଟିଂ ଜନିତ ସମସ୍ୟା ଓ ଏହାର ସମାଧାନ ଉପରେ ବିଶେଷ ଭାବରେ ଏଥିରେ ଚର୍ଚ୍ଚା ହୋଇଥିଲା। ବୈଠକରେ ଫିସିର ଚେୟାରମ୍ୟାନ୍ ଜେକେ ରଥ, ଫ୍ଲିପକାର୍ଟର ସୋସିଆଲ ଇନିସିଏଟିଭ୍ର ମୁଖ୍ୟ ମହେଶ ପ୍ରତାପ ସିଂ, ଓଡ଼ିଶା ସରକାରଙ୍କ ଓର୍ମାସ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜେକେ ବାରିଙ୍କ ସମେତ ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ସଚିବ ୟୁଏନ୍ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଶେଷକରି ଉଦ୍ୟୋଗୀମାନେ ସମ୍ମୁଖୀନ ହେଉଥିବା ମାର୍କେଟିଂ ଜନିତ ସମସ୍ୟା ଓ ତାର ସମାଧାନ ଉପରେ ମତ ରଖିଥିଲେ ଯୋଗ ଦେଇଥିବା ଅତିଥିମାନେ। ଏମ୍ଏସ୍ଏମ୍ଇ ସେକ୍ଟରରେ ଜାତୀୟ ସ୍ତରରେ ଓଡ଼ିଶାର ଭଲ ପ୍ରଦର୍ଶନ ରହିଛି ବୋଲି ସ୍ୱତନ୍ତ୍ର ସାକ୍ଷାତକାରରେ ମତ ଦେଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ସଚିବ ୟୁଏନ୍ ଦାସ। ୟୁ ମଷ୍ଟ ବି ହ୍ୟାପି ଟୁ ନୋ ଓଡ଼ିଶା ହାଜ୍ ବିନ୍ ଆଡଜଷ୍ଟ ଏଜ୍ ଦ ବେଷ୍ଟ ପରଫର୍ମିଂ ଷ୍ଟେଟ୍ ଅଣ୍ଡର ଏମ୍ଏସ୍ଏମ୍ଇ ନ୍ୟାସନାଲ ଲେଭେଲ ଆଣ୍ଡ ହ୍ୟାଡ୍ ଗଟ୍ ଦି ଫାଷ୍ଟ ପ୍ରାଇଜ୍ ଅନ୍ 26th ଅଫ୍ ଦିସ୍ ମନ୍ଥ ଫର୍ ଦି ଓଭରଅଲ୍ କଣ୍ଟ୍ରିବ୍ୟୁସନ୍। ଅଣ୍ଡର ଓଭରଅଲ୍ କଣ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାଜ୍ ଟେକେନ୍ ଭେରି ଇନୋଭେଟିଭ ଷ୍ଟେପ୍ସ। ଇ ମାର୍କେଟିଂ ଉପରେ ଗୁରୁତ୍ୱ ଦେବା ସହିତ ସାମଗ୍ରୀଗୁଡ଼ିକୁ ଅନ୍ଲାଇନ୍ରେ ବିକ୍ରି ପାଇଁ ଓର୍ମାସ୍ ବିଭିନ୍ନ ଅନ୍ଲାଇନ୍ ସପିଂ ପୋର୍ଟାଲ ସହିତ ଟାଇପ୍ କରିବା ପାଇଁ ଯାଉଛି ବୋଲି କହିଛନ୍ତି ଓର୍ମାସ୍ର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜେକେ ବାରିକ। वहाँ उनको मौका नहीं मिलता है, बट वो जो भी ज़्यादातर हमारा सेल तो होता है एग्जीबिशन में और आउटलेट्स में, बट ये एक फ्लिपकार्ट के साथ हमारा मौका मिलेगा उनको टाई अप होने के लिए, और बाहर में भी जितने भी प्रोडक्ट है ये टाई अप होगा और अच्छा अच्छा पैसा भी मिलेगा हमारा एसएजी और पीजी लोगों को।